ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଲୟସିଂହା ବ୍ଲକ ବାଦିମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ବିରକେଲ ଗାଁ ତିନି ୱାର୍ଡ ବିଶିଷ୍ଟ ଏହି ଆଦିବାସୀ ଗାଁର ଜନସଂଖ୍ୟା 1200। କାଁ କର୍ମୁ ଆଜ୍ଞା, ଆମେ ଦୁଃଖୁତି କରୁଛୁ, ଆମର ଜମି ବାଡ଼ି ନେଇ କାର୍ଡ଼ ପତର କିଛି ନେଇ। ସର୍ଦ୍ଦାର ଆସିଲା ଆର୍ ଆମକୁ କହିଲା କି ନାଇଁ ଚାଲ ଇଟ୍ ପିଟି ଚାଲ ବଏଲାର କହିଲା। କେନ୍ କେ ଦାଦନ ଯାଇଥିଲ? ଏଇଟା ନରସିଂହପାଟନା ପାଖେ ସିଢ଼ି କମଲା ଅଛେ। କେନ୍ କେନ୍ ଏଇଟା ରାଜ୍ୟ? କେନ୍ ରାଜ୍ୟ? ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯେନ୍ତା କି ଆମେ ସେନା ସେ ସର୍ଦ୍ଦାର କିଏ ତାର ନାଁ କାଁ? ସର୍ଦ୍ଦାର ଆନ୍ଧ୍ରପ୍ରଦେଶ ରଜନ ତାର ନାଁ ବାବଜୀ ସେଠ। 40 ବୟସ୍କ ଲଲିତ ବୁଡ଼େ, 35 ବୟସ୍କା ସ୍ତ୍ରୀ ଜୟନ୍ତୀ, 8 ବର୍ଷର ପୁଅ ଶ୍ରୀତମ ଏବଂ 4 ବର୍ଷର ଝିଅ ସ୍ମୃତିକୁ ନେଇ ଗତ 2014 ସେପ୍ଟେମ୍ବର ମାସରେ ସୁଦୂର ଆନ୍ଧ୍ରପ୍ରଦେଶର ସିଢ଼ି କମଲ ଗାଁକୁ ଇଟା ଗଢ଼ି ଯାଆନ୍ତି। ସେଠାରେ ପେଟ ରୋଗରେ ଆକ୍ରାନ୍ତ ହେବା ପରେ ଲଲିତ ବୁଡ଼େ ପରିବାରରେ ଦୁଃଖଦ କାହାଣୀ ମାଡ଼ି ଆସେ। ତୁମେ ଏଇଟା କାଁ ହେଲା ଯେନ୍ତା ହେଲ? ଏଇଟା ଏଇଟା ଦାଦନ ଯାଇଥିନି ଆଜ୍ଞା, ଇଟା ଗଢ଼ି। ହଁ, ସେନ କାମ ଦିନା ତ କମିବାର ବେମାର ପଡ଼ିଗନି, ସେ ସେଟା ପଇସା କୁଳୁ ଭରସେ ନେଇଦେଲା, ଚେକ୍ ଫେକ୍ ନେଇ କଲା ତାର ନାଁ ବାବୁଜୀ ସେ। ତାପରେ ମୋର ପୁଅକୁ ବି ଛାଡ଼ି ନେଇଦେଲା, ବଲ ଲୁଟି ସେ ଘିଚି ରଖିବା। ତମର ପୁଅର ନାଁ କାଁ? ସୀତମ ବୁଢ଼ି। ତେହେରୁ ଆସିଲୁ ଯେନ୍ତାକି ଡକ୍ଟରଖାନା ଯ ବଏଲାର କହିଲା, ଆମର ସାଙ୍ଗେ ବି ଗଲାନି। ତାପରେ ପଇସା ମାଗିଲୁ, ଦୁଇ ତିନି ଥର ଗଲୁ ହସ୍ପିଟାଲ, ଭଲ ନି ହେଲେ ଯେନ୍ତାକି ତେହେରୁ ବାବୁ ଭଲ ନି ହେବାର ବିଶାଖାପାଟନା ଲେଖି ଦେଇଛନ୍ ଡକ୍ଟର ବଏଲୁ। ଯେନ୍ତା ତେହେରୁ ମାଲିକ ଆର ଉଁସୁ ନେଇ କଲାନ। ତାପରେ ଆମେ ତମେ ଯଦି ନେଇ ବୋଲୁଛ ବୋଇଲେ ଆଜ୍ଞା ଆମକୁ ଓଡ଼ିଶା ଯିମୁ ନ ସିନା, ଆମକୁ ପଇସା ପତର ଦିଅ ବୋଇଲୁ। ପଇସା ପତର ଦିଅ ଯେନ୍ତା ବୋଇଲୁ କି ତୁମର ଛୁଆକେ ଦିଅ ଆର ଯ, ତୁମେ ଭଲ ହେଲେ ଆସବ, ନହେଲେ ପଇସା ଫିରାବ ତ ତୁମର ଛୁଆକେ ନେବ, ନହେଲେ ନେଇ ବୋଇଲା ଆର କହିଲା। ତେହେରୁ ଆମେ ସୁନା ଟିକେ ନେଇଥିଲୁ ଯେ ସେ ସୁନାକେ ବିକି ଦେଲୁ ଆର ଓଡ଼ିଶା ଆଇଲୁ। ଯେନ୍ତାକି ଓଡ଼ିଶା ଆସବାର ଲାଗି ବାହାରିଲୁ, ଯେନ୍ତାକି ମୋର ଛୁଆକେ ଜବରଦସ୍ତି ରଖି ପକାଲା ସେଠାରେ, ଯେନ୍ତା ଜବରଦସ୍ତି ରଖି ପକାଲା ମୋର ପୁଅକୁ କହିଦେଲା ଆଜ୍ଞା ମୁଇଁ ଛାଡ଼ିକିରି ମୋର ଛୁଆକେ ମୋର ମନୁଷ୍କେ ଧରିକିରି ପଳେଇ ଆସିଲି। ଛୁଆ ବର୍ତ୍ତମାନ ସେନା ସେ ରହିଯାଇଛେ? ହଁ, ଛୁଆ ସେନ ରହିଯାଇଛେ, ଗୁର୍ଦୁଟେ କାନୁଛେ ବି କାମ କରାଉଛେ, ସେନ ମାଲି ଛାଡ଼ି ନେଇ ଦେବା। ସେ ଛୁଆ କେତେ ବରଷ ହଉଛେ? 8 ବର୍ଷିଆ ଛୁଆକେ କାମ କରାଉଛେ ଆଜ୍ଞା ସେନ। ଜୟନ୍ତୀ କଲର ପୁଅ ଶ୍ରୀତମକୁ ଛଡ଼ାଇ ନେଇ ଭେଟି ଖଟା ଯାଉଛି। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲା ସରକାରୀ ଶ୍ରମ ଅଧିକାରୀ ଦିଲେଶ୍ୱର ଖାକାଙ୍କ ଫୋନ୍ ନମ୍ବର 9937574900କୁ ଫୋନ୍ କରି 8 ବର୍ଷର ଶ୍ରୀତମକୁ ଫେରାଇ ଆଣିବାକୁ ଚାପ ପକାନ୍ତୁ। ମୁଁ ସତ୍ୟ ବଞ୍ଚର, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।